ଓଁକାର ନମସ୍କାର ଫ୍ରେଣ୍ଡସ୍, ଓଁକାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ସାଧାରଣ ବୃକ୍ଷଟିକୁ ସେୟାର କରିବା ପାଇଁ ଯାଉଛି, ଏହାର ଅସାଧାରଣ ତନ୍ତୃପ୍ତ ଶକ୍ତି ଯେକୌଣସି ମନୁଷ୍ୟକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥାଏ। ଏହାର ବଶୀକରଣ ଶକ୍ତି, ଶତ୍ରୁ ବିନାଶ ଶକ୍ତି ଏବଂ ଧନବୃଦ୍ଧି କ୍ଷେତ୍ରରେ ଏହାର ଅବଦାନ ଅତୁଳନୀୟ। ଆପଣମାନଙ୍କର ସମସ୍ତଙ୍କର ଘରବାଡ଼ି ବଗିଚାରେ ଏହି ବୃକ୍ଷଟି ଅତ୍ୟନ୍ତ ସହଜ ଭାବରେ ମିଳୁଥିବାରୁ ଏହାର ତନ୍ତ୍ରୋକ୍ତ ପ୍ରୟୋଗଟିକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣି ରଖନ୍ତୁ, ଯାହାଦ୍ୱାରା କି ଯଦି ଆପଣମାନଙ୍କ ଜୀବନରେ ସେହିଭଳି ଧନର ଅଭାବ ସ୍ଥିତି ଲାଗିକି ରହିଛି, ତେବେ ଆପଣମାନେ ସହଜରେ ଏହାର ତନ୍ତ୍ରୋକ୍ତ ପ୍ରୟୋଗ ମାଧ୍ୟମରେ ଧନବୃଦ୍ଧି କରିପାରିବେ। ଯଦି ଚାକିରି ବୃତ୍ତିର ଅଭାବ ରହୁଛି, ବାଣିଜ୍ୟ ବ୍ୟବସାୟରେ ଲାଭର ପରିମାଣ କମିଯାଉଛି, କିମ୍ବା ଆପଣଙ୍କୁ କୌଣସି କର୍ମ ନିଯୁକ୍ତି ଆଜି ପର୍ଯ୍ୟନ୍ତ ମିଳୁନାହିଁ, ତେବେ ଚମତ୍କାର ଏହି ବୃକ୍ଷ ମାଧ୍ୟମରେ ଆପଣ କରିପାରିବେ। ନିଜର ସମସ୍ତ ଧନ ସମ୍ବନ୍ଧୀୟ ସମସ୍ୟାକୁ ଦୂରୀଭୂତ କରିବା ସହ ଋଣ କରଜ କଷ୍ଟରୁ ମଧ୍ୟ ମୁକ୍ତି ପାଇପାରିବେ। ଏଥିସହ ଏହାର ଯେଉଁ ବଶୀକରଣ ତନ୍ତ୍ରୋକ୍ତ ଶକ୍ତି ଅଛି ଏବଂ ଶତ୍ରୁ ବିନାଶ ଶକ୍ତି ଅଛି, ଯାହାକୁ କି ମୁଁ ସମ୍ୟକ ଭାବରେ ଏହି ଭିଡ଼ିଓରେ ବର୍ଣ୍ଣନା କରୁଛି, ତାକୁ ମଧ୍ୟ ଧ୍ୟାନ ସହକାରେ ଶୁଣିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପ୍ରଭୁତ ଉପକାର ହେବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲରେ ଆଜି ପ୍ରଥମବାର ଆସିଛନ୍ତି ଏବଂ ଏହିଭଳି ପ୍ରାଚୀନତମ ତନ୍ତ୍ରମନ୍ତ୍ର ସମ୍ବଳିତ ଭିଡ଼ିଓରେ ଆପଣଙ୍କର ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ଉପାଦେୟ ତନ୍ତ୍ରମନ୍ତ୍ର ଭିଡ଼ିଓଗୁଡ଼ିକୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକି ଆବଶ୍ୟକ ସ୍ଥଳେ ଜୀବନ ଭିତରେ ପ୍ରୟୋଗ କରିକି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସାଧାରଣ ବୃକ୍ଷଟିର ଯେଉଁ ଅସାଧାରଣ ତନ୍ତ୍ରୋକ୍ତ ଶକ୍ତି ଅଛି ତାହା କିଭଳି। ଆପଣମାନେ ଏ ବୃକ୍ଷଟିକୁ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏ ବୃକ୍ଷଟି ହେଉଛି ଆପଣଙ୍କର ଅପରାଜିତା ଗଛ। ଅପରାଜିତା ଗଛକୁ ଆପଣମାନେ ଘରବାଡ଼ିରେ ଲଗେଇଥାନ୍ତି କେବଳ ଠାକୁରଙ୍କର ପୂଜା ଉଦ୍ଦେଶ୍ୟରେ ତାର ଫୁଲଟିକୁ ବ୍ୟବହାର କରିବା ପାଇଁ। ମାତ୍ର ଏହି ଅପରାଜିତା ଗଛର ଯେଉଁ ଅଦ୍ଭୁତ ତନ୍ତ୍ରୋକ୍ତ ଶକ୍ତି ଅଛି, ଯାହାକୁ କି ମୁଁ କିଞ୍ଚିତ ଭାବରେ ଏହି ଭିଡ଼ିଓରେ ବର୍ଣ୍ଣନା କରୁଛି, ଯଦି ଏହାର ଚେରକୁ ଏକ ସାମାନ୍ୟ ବିଧିରେ ସଂଗ୍ରହ କରିକି ଶତ୍ରୁ ବିନାଶ କ୍ଷେତ୍ରରେ ବ୍ୟବହାର କରନ୍ତି, ତ ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିପାରେ ନାହିଁ। ଯଦି ଆପଣମାନେ ଏହି ଚେରକୁ ନିଜର ପ୍ରେମ ପ୍ରଣୟ ବିବାହ ଭଳି ସମ୍ପର୍କକୁ ସଫଳ କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଏହା ଚମତ୍କାର କାର୍ଯ୍ୟ କରିଥାଏ। ଏଥିସହ ଆପଣଙ୍କର ସମସ୍ତ ଧନ ସମ୍ବନ୍ଧୀୟ ଯେତେ ପ୍ରକାର ସମସ୍ୟା ଅଛି ତାହାକୁ ଅଚିରେ ସମାଧିତ କରେ। ଯଦି କୌଣସି ବ୍ୟକ୍ତି ଏହି ଅପରାଜିତାର ଫୁଲକୁ ତାର ମନି ପର୍ସରେ ରଖେ କିମ୍ବା ସାର୍ଟ ପକେଟରେ ରଖିକରି କାରବାର ହୋଇଥାଏ, ତ ସର୍ବସ୍ଥାନରେ ତାକୁ ସଫଳତା ମିଳିଥାଏ, ସର୍ବସ୍ଥାନରେ ବିଜୟ ପ୍ରାପ୍ତ କରିଥାଏ। ଏବଂ ଏହି ଅପରାଜିତାର ମୂଳଟିକୁ ଯଦି ଆପଣଙ୍କ ସାମାନ୍ୟ ବିଧିମତେ ସଂଗ୍ରହ କରିକି କୌଣସି ଗୃହର ମୁଖ୍ୟ ଦରଜାର ସାମ୍ନା ପଟେ ରଖାଯାଉଛି, ତ ସେ ଗୃହକୁ କୌଣସି ଭୌତିକ ତନ୍ତ୍ରମନ୍ତ୍ର ବାଧା ଗ୍ରାସ କରିପାରେ ନାହିଁ। ଶତ୍ରୁମାନେ ଯଥେଷ୍ଟ ଦୂରରେ ସେ ଗୃହ ପାଖରୁ ରହନ୍ତି, ନେଗେଟିଭ୍ ଏନର୍ଜି ସେ ଗୃହ ମଧ୍ୟରେ ଆଦୌ ବାସ କରିପାରେ ନାହିଁ। ଗୃହର ସର୍ବାଙ୍ଗୀନ ଉନ୍ନତି ହେବା ସହ ଗୃହର ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ତେବେ ଯଦି ଆପଣମାନେ ରବି ପୁଷିଆ ଯୋଗରେ ଏହାର ଚେରଟିକୁ ସଂଗ୍ରହ କରୁଛନ୍ତି ଏବଂ ତାକୁ ରୂପା ତାବିଜିରେ ଭରିକରି ନିଜର ହାତରେ ଧାରଣ କରୁଛନ୍ତି, ତ ଆପଣଙ୍କର ତନ୍ତ୍ରମୋହନ ଶକ୍ତି ଆପଣଙ୍କ ସାଙ୍ଗେ ଜାଗ୍ରତ ହୋଇଥାଏ। ଆପଣଙ୍କୁ ଯେ ମଧ୍ୟ ଦେଖେ ତତ୍କାଳ ମୋହିତ ବଶୀଭୂତ ହୋଇଥାଏ, ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ। ତେବେ ଆପଣମାନେ ଏହାକୁ ରବି ପୁଷିଆ ଯୋଗରେ ସଂଗ୍ରହ କରିବା ପୂର୍ବରୁ ଗୋଟେ ଦିନ ଆଗରୁ ବୃକ୍ଷକୁ ଅରୁଆ ଚାଉଳ, ଗୁଆ, ସିନ୍ଦୁର ଦେଇକି ନିମନ୍ତ୍ରଣ କରି ଆସିଥିବା ଦରକାର। ନିମନ୍ତ୍ରଣ କିଭଳି କରାଯାଏ ମୁଁ ଏହି ଭିଡ଼ିଓର ଡେସ୍କ୍ରିପ୍ସନରେ ତା ଲିଙ୍କ ଦେଇଛି। ପୂର୍ବରୁ ଆମର ନିମନ୍ତ୍ରଣର ଭିଡ଼ିଓ ଅପଲୋଡ଼ ଅଛି ଚ୍ୟାନେଲରେ, ଆପଣ ଟାଇଟଲ ଉପରେ କ୍ଲିକ୍ କଲେ ଡେସ୍କ୍ରିପ୍ସନର ସେ ନିମନ୍ତ୍ରଣ ଭିଡ଼ିଓର ଲିଙ୍କଟି ଆପଣ ଚାହିଁ ଖୋଲିବ। ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ସମ୍ପୃକ୍ତ ଭିଡ଼ିଓକୁ ଯାଇକରି ନିମନ୍ତ୍ରଣ ବିଧାନ ଶିକ୍ଷା ଲାଭ କରିପାରିବେ। ତେବେ ରବି ପୁଷିଆ ଯୋଗର ଗୋଟେ ଦିନ ଆଗରୁ ଆପଣ ଏହି ଅପରାଜିତା ଗଛକୁ ନିମନ୍ତ୍ରଣ କରିକି ଆସିଥିବେ ଏବଂ ରବି ପୁଷିଆ ଯୋଗର ପୂର୍ବାହ୍ନ ଦିନ 12 ପୂର୍ବରୁ ସ୍ନାନ ଶୌଚ ହୋଇକରି ଶୁଦ୍ଧପୂତ ହୋଇକରି ତାର ଚେରଟିକୁ ପୂର୍ବ ଦିଗରୁ ଖଣ୍ଡେ ସଂଗ୍ରହ କରିବେ। ସମ୍ପୂର୍ଣ୍ଣ ଗଛକୁ ଆପଣ ଉପାଡ଼ିବେ ନାହିଁ, ମାତ୍ର ଚେର ଖଣ୍ଡିଏ ଆପଣ ସଂଗ୍ରହ କରିବେ ତାର ପୂର୍ବ ପଟରୁ, ଅର୍ଥାତ୍ ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ତାହା ହିଁ ଅପରାଜିତା ଗଛର ପୂର୍ବ ପଟ। ସେହି ପୂର୍ବ ପଟରୁ ଚେର ଖଣ୍ଡେ ସଂଗ୍ରହ କରିକି ଘରକୁ ଆଣି ତାକୁ ଗଙ୍ଗା ଜଳରେ ଧୌତ କରିକି ରୂପା ତାବିଜରେ ଭରିକି ଯଦି ଆପଣ ପୁରୁଷ ଦକ୍ଷିଣ ବାହୁରେ ବାନ୍ଧିବେ ଏବଂ ନାରୀ ହେଇଥିଲେ ବାମ ବାହୁରେ ବାନ୍ଧିବେ, ଲାଲ ଫିତା ସାହାଯ୍ୟରେ ବାନ୍ଧିବେ, ତେବେ ଆପଣ ସର୍ବଜନ ମୋହିତ ବଶୀଭୂତ କରିପାରିବେ। ଆପଣଙ୍କୁ ଯେ ମଧ୍ୟ ଯେଉଁଠି ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କର ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ
सुरखुरी संपादित हे तेज जदि आपण मैंने शनिपुषिया जुगे संग्रह कर गोटे दिन आगु निमंत्रण करके आसिक शनिपुषिया जुगर दिन बारटा पूर्व से स्नान शौच शुद्धपूत होग्रह करंबा ताबिजी में भरिकी कला सूता साहय पिंधुं तो आपण को शत्रु देखा मात्र भय पलायन कै शत्रु आपणकर सामना सामनी हो पारे ना जदि आपंक आसूसी से मुक पाल्टी जाए किसी करें शत्रु बुद्धिभ्रंश होता है यही प्रक्रिया मध्यम जदि आपण मान जीवन से शत्रु प्रबल मात्रा अच्छा तो आपण यही शनिपुषिया जुगे यही अपराजितर मूलटी को संग्रह करते यही व्यवहार करूँ से धन बृत्ति चाहती कि धन जनित कौन से समस्या को समाधान करने चाहती अथवा चाकरी वृत्ति कर्मनिजुक्ति प्राप्ति वाणिज्य व्यवसाय उन्नति पर चाहती तेज आप गुरुपुषिया जुगे यार चेर को संग्रह कर शनिपुषिया गुरुपुषिया और रविपुषिया कौन ताकू आपण सेयार कर ये विधानटी को प्रथम शुणु तापर यही नक्षत्र गुड़ को आपको वर्णना करी तेज गुरुपुषिया जुगे आप चेरटी को से पूर्वपुर संग्रह करेंगे अपराजिता गर्षर जेकोसी वर्गर अपराजिता हेल्ले चलो आपंकर श्वेत अपराजिता हो कृष्ण अपराजिता हो जेकोसी प्रकार अपराजिता गच्छर आप चेरटी को संग्रह करेंगे अपराजिता एक प्रचंड पराक्रमी गच्छ ना हो तार अपराजिता अर्थात जे पराजित हुए ना आपण यह रखा मात्रे सर्वविजय सर्वसफलता लाभ करती आपणकर जिते प्रकार खेल अच्छी लॉटरी फाइनेंस संस्था भाई जिते प्रकार ऑनलाइन गेम आप सगौरव जीतिके आसती आपण को माली मकदमा थाना कोर्ट कचेरी जिते केस अच्छी यही अपराजिता चेरटी आपखे आपण से सर्वस्थान आप विजय लाभ करके आकोसी गुरुपुषिया जुगर गोटे दिन आगु यही वृक्ष को निमंत्रण कर गुरुपुषिया जुगर दिन बारटा मध्य यार चेर को पूर्वपुर आप्रह करेंगे संग्रह कर घर को आनी गंगा जल में धोई निजर पूजा घरे एक मुठा अरुआ चाउल या रखिए कुंकुम प्रदान करूपदीप प्रदर्शन करेंगे एवं एक कर्पूर खंड रखिए एतक आपण पूजा तल रखी माता दुर्गा मंत्र ओं दुं दुर्गाय नमः यह 108 बार जपन करेंगे ओं श्रीम श्रीय नमः माता लक्ष्मीकर एही मंत्र को 108 बार जपन करेंगे यही भाव मंत्र समाप्त करी माता लक्ष्मी एवं माता दुर्गा आकुल विनय प्रार्थना करेंगे आपणकर सर्व संकट हरण एवं आपणकर गृह माता लक्ष्मी अवस्थान पर आकुल प्रार्थना विनय करी आपण यही चेर अरुआ चाउल एवं कर्पूर खंड आपण यह गोटे लाल कपड़े बांधिक गोटे पुटुली करी जदि आपणकर धन बाक्स तिजोड़ी बक्स रखुं कि दोकान क्याश बक्स रखिकी नियमित पूजा करूँ तेज देखिए आपणकर अन्नधन बढ़ोतरी घटव दोकान प्रबल ग्राहक आसवे जहाद्वारा कि कारबार वृद्धि पाव आपण अधिक लाभवान हो पारे कि गृह तेजोरी बक्स रखुं तेज आपणकर गृह धनधान्य उन्नति घटव जदि चाकरी वृत्ति आज पर्यटन खोजुं पा ना देखिए यही क्रिया फल आपण को चाकरी वृत्ति प्राप्त हे ऋण करज थे ताजी हो गृह शांति विराजमान कर कौन सी अशुभ तत्व आपण गृह रही जेपर्यंत चेरटी को यह भाव में तिजोरी बक्स हो क्याश बक्स हो रखिथे से पर्यंत अन्नधन कदापि कम हेबना एक ध्रुव सत्य प्रक्रिया आपण मैंने क्रियाटी को यह निश्चित भाव जीवन घोर उन्नति घटव तेज यही रविपुषिया जोग गुरुपुषिया जोग एवं शनिपुषिया जोग कौन ताको ये गभीर ध्यान सहकार शुणु जदि आप कैलेंडर चेक करेंगे किंवा ओडिया पांजी चेक करेंगे प्रत्येक दिवस तले गोटे नक्षत्र उल्लेख थाए जदि आप पुषिया नक्षत्र युक्त शनिवार को चयन करती शत्रु विनाश पर तेज कौ शनिवार यही पुषिया नक्षत्र पड़ू आपजे कैलेंडर स्टडी करें कि जदि मोहन तंत्र मोहन वशीकरण क्षेत्र में आप रविपुषिया जुगे यार चेर को संग्रह करने को थाए तेब कौ रविवार पुषिया नक्षत्र पड़ी ताकूजे स्टडी करें कि धन बृद्धि पर गुरुपुषिया जुग जहाँकि गुरुवार पड़ा पुषिया नक्षत्र ताकूजे स्टडी करें कौन सी पांजी और क्यालेंडर को आपण मैंने गभीर भाव लक्ष्य कले जापर कि ज्योतिष नायक परामर्श करें यह भाव यही रविपुषिया जुग गुरुपुषिया जुग कि शनिपुषिया जुगे यार चेर संग्रह करपणकर जीवन में दुख चली शत्रु समस्या हूँ आपणकर क्या तंत्र मोहित वशीभूत करने हो कि धन सम्बन्धी कौन सी समस्या को समाधान करने हो जहाँ आपणकर आवश्यक ताको यही विधि मत करूँ निश्चित भाव आपणकर सर्वमांगल्य सर्वसफलता घटव जो बाहर को जाटा मुझ पूर्व सेयार करी यार
ଫୁଲଟିକୁ ମନି ପର୍ସରେ ରଖନ୍ତୁ କିମ୍ବା ପାଖେପାଖେ ରଖନ୍ତୁ, ଆପଣଙ୍କୁ ସର୍ବସଫଳତା ପ୍ରାପ୍ତ ହେବ। ସବୁ ସ୍ଥାନରେ ଆପଣମାନେ ଜିତାପଟ କରିକି ଆସିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଏହାକୁ ନିଜେ ଗୋଟେ ଲାଇକ୍ କରିକି ସାଙ୍ଗସାଥୀ ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ସନ୍ଦେଶଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସମସ୍ତେ ସଦୁପଯୋଗ କରିକି ତାଙ୍କ ଜୀବନରେ ଯେଉଁ ଉନ୍ନତି ଟିକକ ଆସିବ ନିଶ୍ଚିତ ଭାବରେ ଆପଣଙ୍କୁ ମାତା ଦୁର୍ଗା, ମାତା ଲକ୍ଷ୍ମୀ ଏବଂ ସର୍ବଦେବାଦେବୀଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ, ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ନମସ୍କାର।